नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोंती, पूर्वरु सब्सक्राइब करनाती, तबे निहाती चैनल को सब्सक्राइब करे सहित पाखरे आसुवा बेल आइकन को बजे रखथांतु, जातर कि प्रतिदिन खबर आपन माने सर्वप्रथमे जानि परिबे। नंबर वन रही बीजेडी नेता पांड्यान ऑफर स्पष्ट होउछि कि चित्र पांड्यान बिना मुख्यमंत्री को भेटा असंभव। निर्वाचन पूर्व बीजेडी नेता पांड्यान ललिपॉप जे विपुल भोट्रे जितब नवीन निवास नहीं मुख्यमंत्री सहित चिन्ह कराइबि। तबे कटक आम ओडिशा नवीन ओडिशा कार्यक्रम दलय नेता एमती प्रलोभन देखते 5T अध्यक्ष। तबे पांड्यान एभली मंतव्य अनेक गुड़िया प्रश्न को जन्म देछि। क्यों आसन दल नेता किए ताणते ना कि बीजेडी सुप्रीमो प्रार्थी विधायक हेले मुख्यमंत्री को भेटे से पांड्यान भूमिका कौन। तबे कटक सभा पांड्यान नेता को केवल प्रलोभन देना टैक्स भी दौंते, तबे हस हस मुहरे नाली आखि भी देखा। 2014 और 2019 निर्वाचन तथ्य दे 2024 ढेर भल करने चैलेंज भी रखिंट। मात्र आश्चर्यकर कथा सभार देवी मिश्र, रणेन्द्र प्रताप स्वाई, देवाशीष सामंतराय और मेयर सुभाष सिंह भली वरिष्ठ नेता भी पांड्यान कथा उत्फुल्लित होते मुख्यमंत्री पाखे पहुँचापी पांड्यान ही एकमात्र मध्यम। अदेखा प्रवृत्ति खबर, एम पाद छुईवा मना, क्यों व्यक्ति चरण स्पर्श करवा उचित जानतु कौन कौन शास्त्र। हिंदू धर्म में बड़ मान पाद छुई आशीर्वाद नेवा प्राचीन परंपरा अटे। यह सामान प्रति सम्मान और श्रद्धा को दर्शाई थाए, किंतु शास्त्र अनुजाई किसी लोकों पाद छुई आशीर्वाद नेवा वर्जनीय अटे। यहाद्वारा अर्जित पुण्य नष्ट होइथाए। तबे आसंतु जानिबा केउ लोकमानक पाद छुई आशीर्वाद नै परिबा नाही। तबे प्रथम रहिथि ज्वाई को ससुरर पाद छुईबा उचित रहे। मान्यता रहिछि जे भगवान शिव दक्ष प्रजापति हत्या करथिले सेबेठारु एही नियम चली आसुछि। दूरी रहिछि भणजांको मामुक पाद छुईबा कथा नहि, भणजांको पूजनीय विवेचित करा जाइछि एवं पाद छुई आशीर्वाद नेबा द्वारा मामुक पाप लागिथाय। सेहिपरि श्रीकृष्ण कंसक बद्ध करिथारु एही नियम रहि आसिछि। सेपरी तीन रही कुआर झील मैंने साक्षात देवी स्वरूप बोली मान्यता रही है, तेणु से चरण स्पर्श कराइवा उचित नुहे। अनेक क्षेत्र में झील बहू को घर लक्ष्मी बोली विवेचित करा तेणु से द्वारा पाद स्पर्श करूँ ना। चार रही सन्यासी चरण स्पर्श करूँ ना, सेवल गुरु चरण स्पर्श करते। पांच रही शोवा व्यक्ति चरण स्पर्श करूँ ना, यहाद्वारा से स्वल्पाय जाती। छर रही मंदिर भितर कौन गुरुजन पाद स्पर्श करूँ ना, यहाद्वारा मंदिर देवादेवी अपमान होता। सात रही पूजापाठ कर समय कौन गुरुजन पाद स्पर्श करूँ ना, यहाद्वारा दुई जन को पाप लगी। आठ रही श्मशान फेरी व्यक्ति पाद छुईवा दूरे रुंतु। अंतिम संस्कार कर फेरी व्यक्ति अशुद्ध अटंते, स्नान कर शुद्धि पाद स्पर्श करेंगे। नर रही शास्त्र अनुजाई स्त्री स्वामी पाद छुई पारिब, किंतु स्वामी स्त्री पाद छुईवा उचित नुहे, यहाद्वारा परिवार उपरे संकट देखादी था एवं घर सौभाग्य ह्रास होता है। अदेखा प्रवृत्ति खबर, कार्य जोगदेवे ड्राइवर, ओडिशा ड्राइवर संघ पक्षर स्टीयरिंग छाड़ आंदोलन स्थगित। ड्राइवर संघ पक्षर स्टीयरिंग छाड़ आंदोलन स्थगित सूचना देले परिवहन कमिशनर। परिवहन कमिशनर अमिताभ ठाकुर कहते ड्राइवर संघ सहित सरकार आलोचना सफल होनेक दाबी राज्य सरकार पूरण करते। ड्राइवर कल्याण बोर्ड गठन हो कल्याण पांठर दिजाक अर्थराशि चेक बंटन करमिशनर, एणु परिवहन विभाग को सहयोग कर संघ आंदोलन स्थगित रखी। तबे भारत सरकार सहित से आलोचना चली। से परिवहन कमिशनर आहरी कहते एवं ड्राइवर मैंने काम को जी आगामी घंटे दुई घंटा भितर कार्य जोगदेवे ड्राइवर। परिवहन व्यवस्था स्वाभाविक हो, ड्राइवर एकता मंच सहित आलोचना पर राज्य परिवहन कमिशनर यह सूचना देते। अदेखा प्रवृत्ति खबर, यही दिन चाषी खाता को जीव 16 किस्ती, जानतु के पारे लाभ। तबे देशर कोटी कोटी कृषक भारत सरकार को उच्चभिलाषी स्कीम प्रधानमंत्री किसान सम्मान निधि योजनार लाभ नेउछन्ते। एही योजना अध्ययन में भारत सरकार देशर आर्थिक दुर्बल कृषक मान प्रतिवर्ष 6000 टंका आर्थिक सहायता प्रदान करुछन्ते। 6000 टंका एही आर्थिक सहायता प्रतिवर्ष 3 किस्ती रे छड़ा जाइथाय। तबे प्रत्येक किस्ती अनुजाई 4 मास व्यवधान में कृषक अकाउंट को 2000 टंका पठा जाए। सरकार एही योजनार मोट 15 किस्ती प्रकाश करिछन्ते। बर्तमान 15 किस्ती छाड़बार 1 मास अधिक समय हो गला। एभली परिस्थिति में देशर कोटी कोटी कृषक उत्साहित सहित 16 किस्ती अपेक्षा करते। तेज आसतु जाना केवे सरकार 16 किस्ती कृषकों आकाउंट को पठाइबे। तबे रिपोर्ट अनुजाई भारत सरकार फेब्रुवारी किंवा मार्च मास रे प्रधानमंत्री किसान सम्मान निधि योजनार 16 किस्ती छाड़ पारती, कौन सरकारी सूचना जारी करा जाई नाही। जे कृषक मैंने
ଏପର୍ଯ୍ୟନ୍ତ ସେମାନଙ୍କର ଇ କେୱାଇସି ଯୋଜନା ଅଧୀନରେ କରିନାହାନ୍ତି ସେମାନେ ପରବର୍ତ୍ତୀ ସରଳତମ କିସ୍ତିର ଲାଭ ପାଇବେ ନାହିଁ। ଏଭଳି ପରିସ୍ଥିତିରେ କୃଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର କରିବା ଉଚିତ। ଅଧିକ ପ୍ରତି ଖବର ଆଜିଠାରୁ ଆରମ୍ଭ BSKY ନବୀନ କାର୍ଡ ଅନ୍ଲାଇନ୍ ପଞ୍ଜୀକରଣ। ତେବେ ଆଜିଠାରୁ ଆରମ୍ଭ BSKY ନବୀନ କାର୍ଡ ଲାଗି ଅନ୍ଲାଇନ୍ ପଞ୍ଜୀକରଣ ଆରମ୍ଭ। January 16 ଯାଏଁ ହେବ ଅନ୍ଲାଇନ୍ ପଞ୍ଜୀକରଣ। କାର୍ଡ ଲାଗି ଯୋଗ୍ୟ ଆଶାୟୀ ଅନ୍ଲାଇନ୍ରେ କରିପାରିବେ ଆବେଦନ। BSKY ବାଦ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ ଉଦ୍ଦିଷ୍ଟ ହୋଇ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କ ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। BSKY ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସ୍ଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଗତ 5 ବର୍ଷରେ BSKY ଯୋଜନାରେ ରାଜ୍ୟ ସରକାର 4,500 କୋଟି ଟଙ୍କା ଖର୍ଚ୍ଚ କରି 21 ଲକ୍ଷ ରୋଗୀଙ୍କୁ ବିଭିନ୍ନ ଘରୋଇ ହସ୍ପିଟାଲରେ କ୍ୟାସ୍ଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି। ଅଧିକା ପ୍ରତି ଖବର ବ୍ରେକିଂ ନ୍ୟୁଜ୍। କାଲି ଅପରାହ୍ନ ସୁଦ୍ଧା ସରିଯିବ ସବୁ ପେଟ୍ରୋଲ ଡିଜେଲ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସା ସମ୍ପାଦକଙ୍କ ସୂଚନା। ସାରା ରାଜ୍ୟରେ ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ତୃତୀୟ ଦିନ। ଆନ୍ଦୋଳନର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଓମ୍ଫେଡ୍ ସେବା ପ୍ରଭାବିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଦେଖାଦେଇପାରେ ପେଟ୍ରୋଲ ସଂକଟ। ଏନେଇ ସୂଚନା ଦେଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସା ସମ୍ପାଦକ। ପାନିକ୍ ବାଇଂ ଯୋଗୁଁ କାଲି ଅଧିକ 20% ପେଟ୍ରୋଲ ବିକ୍ରି ହେଉଛି। ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ଡିଜେଲ ଲୋଡିଂ 75% କମିଛି। ତେବେ ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ଅଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ଅଳ୍ପ ଗାଡ଼ିରେ ତେଲ ଲୋଡିଂ ହୋଇଛି। ଆମକୁ ଯେତିକି ତେଲ ଦରକାର ତାହା ପୂରଣ କରିପାରିବେନି। ଏଭଳି ସ୍ଥିତି ରହିଲେ କାଲି ଅପରାହ୍ନ ସୁଦ୍ଧା ପେଟ୍ରୋଲ ଡିଜେଲ ସରିଯିବ। ତେଣୁ ପାନିକ୍ ବାଇଂ ନ କରିବାକୁ ଅପିଲ କଲେ ସଞ୍ଜୟ ଲାଟ। ଅଧିକ ପ୍ରତି ଖବର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ସାପ୍ତାହିକ ଛୁଟି। NMC ଜାରି କଲା ନୂଆ ନିୟମ। ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ମେଡିକାଲ କମିଶନ NMC ଛାତ୍ରଛାତ୍ରୀଙ୍କ ଛୁଟି ପାଇଁ ନୂଆ ନିୟମ ଲାଗୁ କରିଛି। NMC ମେଡିକାଲ ଛାତ୍ରଛାତ୍ରୀଙ୍କୁ ଅଧିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛି। ଏବେ ସାପ୍ତାହିକ ଛୁଟି ବ୍ୟତୀତ କାଜୁଆଲ ଲିଭ୍ ମଧ୍ୟ ମିଳିବା ନେଇ ଧାର୍ଯ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟଶୈଳୀକୁ ସନ୍ତୁଳିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା NMC ସ୍ପଷ୍ଟ କରିଛି। NMC ର ନୂଆ ନିୟମ ଅନୁଯାୟୀ ଏବେ ଡାକ୍ତରୀ ପଢ଼ୁଥିବା PG ଛାତ୍ରଛାତ୍ରୀଙ୍କୁ ସାପ୍ତାହିକ ଛୁଟି ମିଳିବା ସହିତ ବର୍ଷକୁ 20 କାଜୁଆଲ ଲିଭ୍ ଏବଂ 5 ଏକାଡେମିକ୍ ଲିଭ୍ ମଧ୍ୟ ମିଳିବ। UGC ସମ୍ପର୍କିତ ସମସ୍ତ ଅଧିସୂଚନା ସବୁ ମେଡିକାଲ କଲେଜ ଓ ୟୁନିଭର୍ସିଟିକୁ ଜାରି କରିଛି। ନୂଆ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ UGC ନିର୍ଦ୍ଦେଶ ଦେଇଛି। ଅଧିକା ପ୍ରତି ଖବର BL ନିଯୁକ୍ତି। ତେବେ ଜାଣନ୍ତୁ କିପରି କରିବେ ଆବେଦନ। BL ପୂରଣ ହେବ ଅନେକ ପଦବୀ। ଜାଣନ୍ତୁ କିପରି କରିବେ ଆବେଦନ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ BEL ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମେକାନିକାଲ ଇଞ୍ଜିନିୟରିଂ, ସିଭିଲ ଇଞ୍ଜିନିୟରିଂ, କମ୍ପ୍ୟୁଟର ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରୋନିକ୍ସ ଆଦି କ୍ଷେତ୍ରରେ ଅନେକ ପଦବୀ ପୂରଣ ହେବ। ଏହିସବୁ ପଦବୀ ଅନ୍ଲାଇନ୍ ଆବେଦନ ମାଧ୍ୟମରେ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ BEL ଅଫିସିଆଲ ୱେବସାଇଟ୍ nats.education.gov.in/କୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞାପନ ଦେଖିବାକୁ ଚାହାନ୍ତି ସେମାନେ ଏହି ଲିଙ୍କ BEL ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟ 2024 ଆପ୍ଲାଇ ଫର 115 ପୋଷ୍ଟ ଉପରେ କ୍ଲିକ୍ କରି ଦେଖିପାରିବେ। ଅଧିକା ପ୍ରତି ଖବର ଆଜିଠାରୁ ଜମିବ ଶିଶୁର ସରସ ମେଳା। ଆଜିଠାରୁ ବରମୁଣ୍ଡା ପଡ଼ିଆରେ ଶିଶୁର ସରସ 2024। ଆଜିଠାରୁ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବ ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀର ମେଳା ଶିଶୁର ସରସ 2024। ଆଜି ସନ୍ଧ୍ୟା 7:30 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାର ଉଦ୍ଘାଟନ କରିବେ। ପ୍ରତିବର୍ଷ ୟୁନିଟି 3 ସ୍ଥିତ ଇଡିକଲ ପ୍ରଦର୍ଶନୀ ପଡ଼ିଆରେ ଶିଶୁର ସରସ କରାଯାଇ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଅଧୀନ ଓର୍ମାସ ଦ୍ୱାରା ଆୟୋଜିତ ଏହି ମେଳାରେ ମିଶନ ଶକ୍ତି, ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ନିର୍ଦ୍ଦେଶାଳୟ ସହିତ ଅନ୍ୟ ବିଭାଗୀୟ ସଂସ୍ଥା ସହଯୋଗ କରିବେ। 15 ଯାଏଁ ଚାଲିବାକୁ ଥିବା ଏହି ମେଳାରେ 30 ଜିଲ୍ଲାର ମହିଳା SHG ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗୀମାନଙ୍କ ସହିତ 26 ରାଜ୍ୟର ମହିଳା SHG ଉତ୍ପାଦକ ଗୋଷ୍ଠୀ, ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ସାମଗ୍ରୀ ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ଅଧିକା ପ୍ରତି ଖବର ଚାଇନା ଇଲେକ୍ଟ୍ରିକ୍ ଜିନିଷ ମିଳିବନି, କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏଣିକି ବଜାରରେ ମିଳିବନି ଚାଇନା ଇଲେକ୍ଟ୍ରିକ୍ ଜିନିଷ।
ଭାରତୀୟ ଇଲେକ୍ଟ୍ରିକ୍ ମାର୍କେଟରେ ଚାଇନାର ଆଇଟମ୍ ପ୍ରବଳ ରହିଛି। ସମସ୍ତ ପ୍ରତିବନ୍ଧକ ସତ୍ତ୍ୱେ ଲୋ କ୍ୱାଲିଟି ଇଲେକ୍ଟ୍ରିକ୍ ପ୍ରଡକ୍ଟ ବିକ୍ରି ବଜାରରେ ବନ୍ଦ ହେଉନାହିଁ। ତେବେ ଲୋ କ୍ୱାଲିଟି ଜିନିଷ ଯୋଗୁଁ ପ୍ରାୟ ସମୟରେ ଘରମାନଙ୍କରେ ବିଭିନ୍ନ ବିଦ୍ୟୁତ୍ ଜନିତ ଦୁର୍ଘଟଣା ଘଟୁଛି। ଏହା ଉପରେ ରୋକ ଲଗାଇବା ପାଇଁ ସରକାର ଏବେ କଠୋର ନିୟମ ଆଣିଛନ୍ତି। ଏବେ ଯଦି କୌଣସି ଦୋକାନୀ ଲୋ କ୍ୱାଲିଟି ସାମଗ୍ରୀ ବିକ୍ରି କରୁଥିବା କିମ୍ବା କୌଣସି କମ୍ପାନୀ ଉତ୍ପାଦନ କରୁଥିବା ଦେଖିବାକୁ ମିଳେ, ତେବେ ତାଙ୍କୁ ଜରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଲୋ କ୍ୱାଲିଟି ସାମଗ୍ରୀର ଆମଦାନୀକୁ ରୋକିବା ଏବଂ ଏହି ସାମଗ୍ରୀର ଘରୋଇ ଉତ୍ପାଦକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସୁଇଚ୍ ସକେଟ୍ ଆଉଟଲେଟ୍ ଏବଂ କେବୁଲ୍ ଟ୍ରାକିଂ ଭଳି ବୈଦ୍ୟୁତିକ ସାମଗ୍ରୀ ପାଇଁ କିଛି ନିୟମ ଧାର୍ଯ୍ୟ କରିଛନ୍ତି। ସରକାରଙ୍କ ଅନୁସାରେ ଉଚିତ ଗୁଣବତ୍ତା ସମ୍ପନ୍ନ ଜିନିଷ ଉତ୍ପାଦନ କରିବାକୁ କମ୍ପାନୀମାନେ ବାଧ୍ୟ। ଅଧିକା ପ୍ରତି ଖବର ମୋବାଇଲ୍ ଛାଡ଼ିବାକୁ ଏଗ୍ରିମେଣ୍ଟ, ମୋବାଇଲ୍ ଅଭ୍ୟାସ ଛାଡ଼ିବା ପାଇଁ ଏଗ୍ରିମେଣ୍ଟ, ନିୟମ ଭାଙ୍ଗିଲେ ମିଳିବ କଳିଯୁଗ ଦଣ୍ଡ। ବର୍ତ୍ତମାନ ସମୟରେ ମୋବାଇଲ୍ ବିନା ରହିବା ଅଧିକାଂଶ ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ମୋବାଇଲ୍ ବିନା ଜୀବନ ଅଧା ଅଧୁରା କହିଲେ ଭୁଲ ହେବ ନାହିଁ, କାରଣ ମଣିଷ ଜୀବନର ଅଧିକାଂଶ କାର୍ଯ୍ୟ ଏବେ କମ୍ ସମୟରେ ଏବଂ ସହଜରେ କରିପାରୁଛି ଏହି ମୋବାଇଲ୍। ତେବେ ପାଠପଢ଼ାରୁ ଆରମ୍ଭ କରି ଅଫିସ୍ କାମ ପର୍ଯ୍ୟନ୍ତ, ଖାଇବା ଅର୍ଡ଼ର କରିବାଠାରୁ ଆରମ୍ଭ କରି ଗାଡ଼ି ବୁକିଂ କରିବା ପର୍ଯ୍ୟନ୍ତ ସବୁକିଛି ଏବେ ମଣିଷ ନିଜର ହାତ ମୁଠାରେ ରଖିପାରିଛି। ତେବେ ଆବଶ୍ୟକ ଏବଂ ଅଭ୍ୟାସ ଭିତରେ ଫରକ ଥାଏ, କିନ୍ତୁ ମୋବାଇଲ୍ ବର୍ତ୍ତମାନ ଆବଶ୍ୟକ ନୁହେଁ, ଅଭ୍ୟାସରେ ପରିଣତ ହୋଇଗଲାଣି। ଏଭଳି ଏକ ଅଭ୍ୟାସରୁ ଦୂରେଇ ରହିବା ପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ଉପାୟ ଖୋଜିଥାନ୍ତି। ତେବେ କିଛି ଲୋକ ଏଥିରେ ସଫଳ ହୋଇଥାନ୍ତି, ଆଉ କିଛି ଲୋକ ଫେଲ୍ ମଧ୍ୟ ମାରିଥାନ୍ତି। କିନ୍ତୁ ବର୍ତ୍ତମାନ ମୋବାଇଲ୍ ନିଶା ଛଡ଼ାଇବା ପାଇଁ ଏକ ନୂଆ ଫର୍ମୁଲା ଖୁବ୍ ଚର୍ଚ୍ଚା ରହିଛି। ଜଣେ ମହିଳା ଯେବେ ଅନୁଭବ କଲେ ଯେ ସେ ନିଜର ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଏକ ନିୟମ ପ୍ରସ୍ତୁତ କରିବା ସହିତ ଚୁକ୍ତିନାମାରେ ସ୍ୱାକ୍ଷର କରାଇ ନେଇଥାନ୍ତି, ଏହାର ଏକ ଫଟୋ ଏବେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହେବାରେ ଲାଗିଛି। ଅଧିକା ପ୍ରତି ଖବର ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଆବେଦନ ଆରମ୍ଭ। ଯୁକ୍ତ ଦୁଇ ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜର ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହିତ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.in ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଗାଇଡ୍ଲାଇନ୍ ଅନୁସାରେ ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷାନୁଷ୍ଠାନକୁ ବଦଳି ହେବାକୁ ଚାହୁଁଥିବେ ସେଠାରେ ସିଟ୍ ଖାଲି ଥିବା ଆବଶ୍ୟକ। ଅଭିଭାବକ ବଦଳି କିମ୍ବା ଅବସର କିମ୍ବା ମୃତ୍ୟୁ କିମ୍ବା ଛାତ୍ରୀଙ୍କ ବାହାଘର କିମ୍ବା କୌଣସି ଗୁରୁତର ସ୍ୱାସ୍ଥ୍ୟଜନିତ ରୋଗ ଥିଲେ ବଦଳି ପାଇଁ ଆବେଦନ କରିପାରିବେ। ତେବେ ଏସବୁରୁ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ଆବେଦନ ପ୍ରକ୍ରିୟା 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। 13 ତାରିଖ ଅପରାହ୍ନ 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ଛାଡ଼ିବେ ସେଠାରେ ଯାଞ୍ଚ ହେବ। ପରେ ଜିଲ୍ଲା ନୋଡାଲ ସ୍ୱାମ୍ପସ ରିସୋର୍ସ ସେଣ୍ଟରରେ 17 ତାରିଖ ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଯାଞ୍ଚ ହେବ। 16ରୁ 22 ତାରିଖ ମଧ୍ୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ରିଭ୍ୟୁ ଓ ଆପ୍ରୁଭାଲ୍ ହେବ। ଯେଉଁ ଛାତ୍ରଛାତ୍ରୀଙ୍କ ଆବେଦନକୁ ଅନୁମତି ମିଳିଥିବ ସେମାନେ 17ରୁ 37 ତାରିଖ ମଧ୍ୟରେ ନୂଆ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବେ। ଅଧିକା ପ୍ରତି ଖବର ଫେସବୁକ୍ ରଖିଛି କଡ଼ା ନଜର, କେଉଁ ୱେବସାଇଟ୍ ବ୍ୟବହାର କରୁଛନ୍ତି ଆପଣ ନଜର ରଖିଛି ଫେସବୁକ୍। ମେଟାର ଏହି ଫିଚରକୁ ନେଇ ହଙ୍ଗାମା, ନିକଟରେ ଫେସବୁକ୍ ଲଞ୍ଚ କରିଛି ନୂଆ ଫିଚର ଲିଙ୍କ ହିଷ୍ଟୋରୀ। ତେବେ ଏହି ଫିଚର ଆପଣଙ୍କ ଫେସବୁକ୍ ଆପ୍ ଜରିଆରେ କ୍ଲିକ୍ କରିଥିବା ସମସ୍ତ ଲିଙ୍କକୁ ଏକ ସ୍ୱତନ୍ତ୍ର ସ୍ଥାନରେ ଷ୍ଟୋର୍ କରି ରଖିଥାଏ। ତେବେ ୟୁଜର୍ମାନଙ୍କୁ ଏହି ଫିଚରକୁ ବନ୍ଦ କରିବା ପାଇଁ ଅପସନ୍ ମଧ୍ୟ ରହିଛି, କିନ୍ତୁ ଡିଫଲ୍ଟ ଭାବରେ ଲିଙ୍କ ହିଷ୍ଟ୍ରୀ ଅନ୍ ରହିଥାଏ। ତେବେ ବିଜ୍ଞାପନକୁ ଟାର୍ଗେଟ୍ କରିବା ପାଇଁ ଏହି ଫିଚର ବ୍ୟବହାର କରାଯିବ। ବର୍ତ୍ତମାନ ଆପଲ୍ ଏବଂ ଗୁଗୁଲ୍ ଭଳି କମ୍ପାନୀ ପ୍ରାଇଭେସି ଏବଂ ସିକ୍ୟୁରିଟିକୁ ମଜବୁତ କରିବା ଉପରେ ଯୋଜନା କରୁଛନ୍ତି। ମେଟା ଲୋକମାନଙ୍କ ଡାଟା ଏକତ୍ର କରିବାର ବିଭିନ୍ନ ନୂଆ ଉପାୟ ଖୋଜିବାରେ ଲାଗିଛନ୍ତି। ଏହି ଅନୁସନ୍ଧାନଗୁଡ଼ିକ ଭିତରୁ ଗୋଟିଏ ହେଉଛି ଏହି ନୂଆ ଫିଚର ଲିଙ୍କ ହିଷ୍ଟ୍ରୀ। କମ୍ପାନୀ ଏହାକୁ ଏକ ଉପଯୋଗୀ ଉପକରଣ ଭାବରେ ପ୍ରୋତ୍ସାହନ ଦେଉଛି। ତେବେ ମେଟା ଏହାକୁ ଏକ ଉପକରଣ ବୋଲି କହୁଛି, ଯାହା ଆପଣଙ୍କ ଫେସବୁକ୍ ବ୍ରାଉଜିଂ ଆକ୍ଟିଭିଟିକୁ ଗୋଟିଏ ସ୍ଥାନରେ ସଞ୍ଚୟ କରିବ। ତେବେ ଏହି ନୂଆ ଫିଚର ସାହାଯ୍ୟରେ ୟୁଜର୍ କେବେ ମଧ୍ୟ ଏକ ଲିଙ୍କକୁ ପୁଣିଥରେ ମିସ୍ କରିପାରିବେ ନାହିଁ ବୋଲି କହିଛି ମେଟା। ଏନେଇ ଏକ ପପ୍ଅପ୍ ମେସେଜ୍ ଜରିଆରେ ୟୁଜର୍ଙ୍କ ପାଖରେ ପହଞ୍ଚାଉଛି ଫେସବୁକ୍, ଏବଂ ୟୁଜର୍ମାନଙ୍କୁ ଏହାକୁ ବ୍ୟବହାର କରିବାର ପାଇଁ ପ୍ରୋତ୍ସାହନ ମଧ୍ୟ କରୁଛେ। ତେବେ କମ୍ପାନୀର କହିବା ଅନୁସାରେ ଏହି ଫିଚରକୁ ଅଫ୍ କରିବା ପରେ ଏହା ୟୁଜରଙ୍କ ଲିଙ୍କକୁ 90 ଦିନ ମଧ୍ୟରେ ଡିଲିଟ୍ କରିହେବ। ତେବେ ଏହି ଫିଚର ସମସ୍ତ ୟୁଜରମାନଙ୍କ ପାଇଁ ଉପଲବ୍ଧ ହୋଇନଥିବା ଫେସବୁକ୍ ହେଲ୍ପ ପେଜ୍ରୁ ଜାଣିବାକୁ ମିଳିଛି। ସକ୍ରିୟ କ୍ରମେ ଏହି ଫିଚର ସମସ୍ତ ୟୁଜରଙ୍କ ପାଇଁ ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ ସୂଚନା ଦେଇଛି।
ଅଦେଖା ପ୍ରତ୍ୟକ୍ଷ ଖବର। ଇସ୍ରୋ ଯୋଗାଇବ ବିଜୁଳି ଶକ୍ତି, ସ୍ପେସ୍ରେ ବିଜୁଳି ପ୍ରସ୍ତୁତ କରିବ ଇସ୍ରୋ। ଚନ୍ଦ୍ରାନ ଥ୍ରୀ ପରେ ଭାରତର ଆଉ ଏକ ଚମତ୍କାର, ଚନ୍ଦ୍ରାନ ଥ୍ରୀର ଅପୂର୍ବ ସଫଳତା ଭାରତର ମହାକାଶ ବିଜ୍ଞାନରେ ଇତିହାସ ସୃଷ୍ଟି କରିଛି। ଏହାପରେ ଆଜି ସନ୍ଧ୍ୟାରେ ଇସ୍ରୋ ଆଉ ଏକ ଚମତ୍କାର ଉପଲବ୍ଧି ହାସଲ କରିଛି। ବିଜ୍ଞାନ କ୍ଷେତ୍ରରେ ଆଜି ଆଉ ଏକ କୀର୍ତ୍ତିମାନ ନିଜର ନାମରେ କରିବାରେ ସଫଳ ହୋଇଛି ଇସ୍ରୋ। ବିଜୁଳି ପ୍ରସ୍ତୁତ କରିବାର କୌଶଳକୁ ନେଇ ସଫଳ ପରୀକ୍ଷଣ କରିଛି ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି। ଇସ୍ରୋ ସଫଳତାର ସହିତ ଇନ୍ଧନ ସେଲ୍ ଟେକ୍ନୋଲୋଜି ପରୀକ୍ଷା କରିଛନ୍ତି, ଯାହାକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ସଫଳ ଭାବରେ ପରୀକ୍ଷଣ କରାଯାଇଥିବା ଏହି ଟେକ୍ନୋଲୋଜି ସାହାଯ୍ୟରେ ଇସ୍ରୋ ଭବିଷ୍ୟତରେ ସ୍ପେସ୍ ଷ୍ଟେସନରୁ ଶକ୍ତି ଯୋଗାଇବା ନେଇ ଯୋଜନା କରୁଥିବା ଦାବି ହୋଇଛି। ଆଗାମୀ ଦିନରେ କାର୍ ଏବଂ ବାଇକ୍କୁ ମଧ୍ୟ ଶକ୍ତି ଯୋଗାଇବାରେ ଏହି ଟେକ୍ନୋଲୋଜି ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ପାରମ୍ପରିକ ବ୍ୟାଟେରୀ ସେଲ୍ ତୁଳନାରେ ଅଧିକ କୁଶଳ ଏବଂ କମ୍ ଖର୍ଚ୍ଚରେ ନୂଆ ପ୍ରକାର ସେଲ୍ ପରୀକ୍ଷଣ କରିଥିବା ଇସ୍ରୋ ପ୍ରକାଶ କରିଛି। ଜାତୀୟ ସ୍ପେସ୍ ଏଜେନ୍ସି କହିଛି ଯେ ଏହା ବର୍ତ୍ତମାନ ବ୍ୟବହାର ହେଉଥିବା ପାରମ୍ପରିକ କୋଷଗୁଡ଼ିକ ପାଇଁ ହାଲୁକା ଓଜନ ଏବଂ କମ୍ ମୂଲ୍ୟର ବିକଳ୍ପ ଭାବରେ 10 ସିଲିକନ୍ ଗ୍ରାଫାଇଟ୍ ଆନାର୍ଡ ଉପରେ ଆଧାର କରି ଏକ ଉଚ୍ଚ ଶକ୍ତି ସନ୍ଧାନ ଲି ଆୟନ୍ ସେଲ୍ ଡିଜାଇନ୍ କରିଛି। ଅଧିକା ପ୍ରତି ଖବର, ପୁଣି ଡରାଉଛି କରୋନା, 24 ଘଣ୍ଟାରେ 12 ଜଣଙ୍କ ମୃତ୍ୟୁ। ପୁଣି କରୋନାକୁ ନେଇ ଲୋକଙ୍କ ଛାତିରେ ଛନକା, ଦେଶରେ ଥଣ୍ଡା ବଢ଼ିବା ସହ ବୃଦ୍ଧି ପାଉଛି କରୋନା ମହାମାରୀ। ସାରା ବିଶ୍ୱରେ କରୋନା ମାମଲା ଦ୍ରୁତଗତିରେ ବଢ଼ି ଚାଲିଛି, ଯାହାକୁ ରୋକିବା ପାଇଁ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛି। କୋଭିଡ୍ର ନୂଆ JN.1 ଭେରିଏଣ୍ଟର ସଂକ୍ରମଣ ସଂଖ୍ୟା 500 ଉପରକୁ ପହଞ୍ଚିଯାଇଥିବାବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନାହିଁ। ତେଣୁ ଏହି ନୂଆ ଭାରିଏଣ୍ଟକୁ ନେଇ ଏବେ ଦେଶବାସୀଙ୍କ ମନରେ ଛନକା ପଶିଛି, ଏହାର ଭବିଷ୍ୟତ ମଧ୍ୟ ଲୋକଙ୍କୁ ଭୟରେ ପକାଇ ଦେଇଛି। ଦେଶରେ କରୋନା ମାମଲା ଉପରମା ହୋଇଛି, ବିଶେଷ କରି କୋଭିଡ୍ ନୂଆ ଭାରିଏଣ୍ଟ ହବ୍ ପାଲଟିଛି କର୍ଣ୍ଣାଟକ ଏବଂ କେରଳ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ଭିତରେ ଦେଶରୁ ମୋଟ 761 ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲଗାତାର ବୃଦ୍ଧି ରେକର୍ଡ ହୋଇଛି। ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ମୋଟ 12 ଜଣ କରୋନା ରୋଗୀ ପ୍ରାଣ ହରାଇସାରିଛନ୍ତି। ତେବେ ଦେଶରେ ବର୍ତ୍ତମାନ କରୋନାର ଆକ୍ଟିଭ୍ ସଂକ୍ରମଣ ସଂଖ୍ୟା 4,334 ପହଞ୍ଚିଛି। ତେବେ କରୋନାର ସବ୍ଭେରିଏଣ୍ଟ JN.1 ମାମଲାରେ ଲଗାତାର ବୃଦ୍ଧି ହେବାରେ ଲାଗିଛି। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 541 ମାମଲା ସାମ୍ନାକୁ ଆସିଥିବା ବେଳେ ଏହି ଭାରିଏଣ୍ଟ ବର୍ତ୍ତମାନ ସାରା ଦେଶରେ ମୋଟ 11 ରାଜ୍ୟରେ ବ୍ୟାପି ସାରିଲାଣି। ତେବେ କେରଳରୁ ବର୍ତ୍ତମାନ ସୁଦ୍ଧା 148 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏହା ବ୍ୟତୀତ ଗୋଆରୁ 47, ଗୁଜରାଟରୁ 36, ମହାରାଷ୍ଟ୍ରରୁ 32 ଏବଂ କର୍ଣ୍ଣାଟକରୁ 169 ପଜିଟିଭ୍ ସଂଖ୍ୟା ଚିହ୍ନଟ ହୋଇଛି। ତେବେ ରାଜସ୍ଥାନରେ 4 ଜଣ କରୋନା ସଂକ୍ରମିତ ହୋଇଥିବା ବେଳେ ତେଲେଙ୍ଗାନାରୁ 2 ଏବଂ ଓଡ଼ିଶାରୁ 1 କରୋନା ନୂଆ ଭାରିଏଣ୍ଟ ସଂକ୍ରମିତ ହୋଇଛନ୍ତି।